ବର୍ତ୍ତମାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଚାଉରିଆଗୁଡ଼ା ଠାରେ ପହଞ୍ଚି ଯାଇଛନ୍ତି। ଏକ ବିଶାଳ ଶୋଭାଯାତ୍ରା ଏକ ର୍ୟାଲିର ଆୟୋଜନ କରାଯାଇଛି। ରାଲି ସହିତ ଏଠି ପୁରାପୁରି ଭାବରେ ଆପଣ ଦେଖିପାରୁଥିବେ ପାର୍ଟି କାର୍ଯ୍ୟକର୍ତ୍ତା ତାଙ୍କୁ ଅପେକ୍ଷା କରିଛନ୍ତି, ଦୀର୍ଘ ସମୟ ଧରିକି ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ଆମେ ଯାଉଛୁ। ମୁଁ ସହଜେ କ୍ୟାମେରାମ୍ୟାନ୍କୁ କହିବି, ସିଧାସଳଖ ସେ ଦୃଶ୍ୟ ଦେଖିପାରୁଥିବେ, ନାରାରେ ପ୍ରକମ୍ପିତ ହୋଇପଡ଼ୁଛି ନବରଙ୍ଗପୁର ସହର। ନାରାରେ ଦେଖିପାରୁଥିବେ ଆପଣ ବର୍ତ୍ତମାନ ନବରଙ୍ଗପୁର ମାଟିରେ ଓଡ଼ିଆ ପୁଅ ବର୍ତ୍ତମାନ ନବରଙ୍ଗପୁର ମାଟିରେ ପହଞ୍ଚିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପହଞ୍ଚିଛନ୍ତି, କିଭଳି ଭାବରେ ପାର୍ଟି କାର୍ଯ୍ୟକର୍ତ୍ତା ତାଙ୍କୁ ସ୍ୱାଗତ କରୁଛନ୍ତି, କିଭଳି ଭାବରେ ଏଭଳି ପରିସ୍ଥିତି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ନବରଙ୍ଗପୁର ମାଟିରେ ପହଞ୍ଚିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଦେଖିପାରୁଥିବେ କିଭଳି ଭାବରେ ନବରଙ୍ଗପୁରର ଯେଉଁ ପାର୍ଟି କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କର ମନରେ ଗୋଟେ ଉତ୍ସାହ ଭରି ରହିଛି। ତାଙ୍କ ମନରେ ଗୋଟେ ଦୀର୍ଘ ସମୟ ଧରିକି ଓଡ଼ିଆ ପୁଅଙ୍କୁ ସ୍ୱାଗତ କରିବା ପାଇଁ ଦୀର୍ଘ ସମୟ ଧରିକି ସେ ଅପେକ୍ଷା କରିଥିଲେ। କିଭଳି ଭାବରେ ଦେଖୁଥିବେ ସ୍ୱାଗତ କରିବା ପାଇଁ ପଛଡ଼ି ନେଉଛନ୍ତି, ସ୍ୱାଗତମ କରୁଛନ୍ତି ଏବଂ ଦୀର୍ଘ ତାଙ୍କୁ ଫୁଲମାଳରେ ସଜେଇ ଦେଉଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ନବରଙ୍ଗପୁର ମାଟିରେ ପହଞ୍ଚିଛନ୍ତି, ଚାଉରିଆଗୁଡ଼ାରେ ଏକ ବିଶାଳ ଯେଉଁ ରାଲି ରହିଛି, ରାଲିରେ ଯିବେ ସର୍କିଟ ହାଉସ୍ ଠାରୁ ସେ ନବରଙ୍ଗପୁର କଲେଜରେ ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ସମୟରେ ଅଲେଖ ମହିମାର ଯେଉଁ ବାବାମାନେ ଅଛନ୍ତି, ବାବାମାନଙ୍କ ପାଖରେ ମଧ୍ୟ ପହଞ୍ଚିବେ। ଏମିତି ଗୋଟିଏ ରିଭ୍ୟୁ ସୁଦ୍ଧା ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲି ରହିବ। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଭାବରେ ନବରଙ୍ଗପୁର ମାଟି ପୁରପୁରି ଭାବରେ ଗେରୁଆ ରଙ୍ଗରେ ସଜେଇ ହେଇଛି। ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ମନରେ ଦେଖିପାରୁଥିବେ ଲାଗି ରହିଛି, ମାଟିର ଯେଉଁ ପୁଅ ଓଡ଼ିଆ ମାଟିର ଯେଉଁ ମୁକୁ ଭାଇ ବୋଲିକି ଯେଉଁ ସ୍ୱାଗତ କରୁଛନ୍ତି। ଆପଣ ଦେଖିପାରୁଥିବେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏଠି ଅଜସ୍ର ଭିଡ଼ ଲାଗିଛି। ଆପଣମାନେ ଦେଖିପାରୁଥିବେ ତାଙ୍କର ମନରେ ଗୋଟିଏ ଦୀର୍ଘ ସମୟ ଧରିକି ଅପେକ୍ଷା କରିଥିଲେ ଯେ ପାର୍ଟିର କାର୍ଯ୍ୟକର୍ତ୍ତା କେତେ ଉତ୍ସାହିତ ଅଛନ୍ତି, ଆପଣମାନେ ଏଠୁ ଅନୁମାନ କରିପାରୁଥିବେ। ଦେଖିପାରୁଥିବେ ଯେ ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଜୀ, ଆସୁଛନ୍ତି ମାନ୍ୟବର ଶିକ୍ଷାମନ୍ତ୍ରୀ, ଆସୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ତାଙ୍କ ଗହଣରେ ଅଛନ୍ତି ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ, ଅଛନ୍ତି ତାଙ୍କ ସହିତ ଯୁବ ନେତା ଗୌରୀ ମାଝୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଉମରକୋଟର ଯେଉଁ ବିଧାୟକ ଅଛନ୍ତି, ଉମରକୋଟର ବିଧାୟକ ନିତ୍ୟାନନ୍ଦ ଗଣ ମଧ୍ୟ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଦୀର୍ଘ ଦିନ ହେବ ଯେମିତିକି ଅପେକ୍ଷା କରିଥିଲେ ନବରଙ୍ଗପୁର ମାଟିରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କରିବା ପାଇଁ ଗୋଟିଏ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ଯେଉଁ ଉତ୍ସାହ ଦେଖିପାରୁଥିବେ, ଏଠୁ ଆପଣ ଅନୁମାନ କରିପାରୁଥିବେ ଯେ ନବରଙ୍ଗପୁରରେ ଗୋଟିଏ ଗେରୁଆମୟ ହୋଇପଡ଼ିଛି, ନବରଙ୍ଗପୁର ସହର ପୁରାପୁରି ଭାବରେ ଗେରୁଆମୟ ହୋଇପଡ଼ିଛି। ଆପଣ ଦେଖିପାରୁଥିବେ ଦୃଶ୍ୟ ସିଧାସଳଖ ନବରଙ୍ଗପୁର ମାଟିରେ ପହଞ୍ଚି ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ।